এমিতি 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 হাত তলে দে। এ রইলা মাছ মার্কেট। তোর মাছ সারদেল নেবি কি নেকি রাঁধি কেমন লাগে রাত্রে এতে চল দাদা ননা তোর কাই কাতে পড়িনি তোর বইনি কোন ননা কেতে না মাছ এই মাছ কেতে 150 বহু সস্তা আছে নাকি খাইতে যাবো না ঘরকু খাইতে যাবো নাকি আও এটা হচ্ছে দেশি মাছটা পুরা একদম দেশি মাছ ବୁଝି ଯା ପ୍ରଜା ପାଟି କରିନି ମୋତେ ଫଟୋ ଉଠୁ ଏ ତୁ ବଢିଆ ହିରୋ ଭଳିଆ ଆସୁ କଣ ଦେଖୁଛୁ କହିଲୁ ଆମର ବଡ ହଉଛି ସଞ୍ଜୟ ଦତ୍ତ ଫ୍ୟାନ୍ ସଞ୍ଜୟ ଦତ୍ତ ଫ୍ୟାନ୍ ଏଲେ ଆମର କୁଲୁ ବାବୁଙ୍କ କୁକୁଡ଼ା ଦୋକାନ ଚିକେନ୍ ସେଣ୍ଟର ଯାଇଥିଲି ରାତିରେ ବହୁତ କଷ୍ଟ ଆଜି କିନ୍ତୁ 125 ଟଙ୍କା କିଣା ହେଇଛି କେତେ ଟଙ୍କା ବିକିବା କେତେ ଟଙ୍କା ବିକୁ ତୁ ଜାଣିଲୁ କେତେ ଟଙ୍କା କଷ୍ଟ ହେଉଛି ଆଜି 130 ଟଙ୍କା ବିକିବା ଚିକେନ୍ କିଲୋ 200 ଟଙ୍କା ବିକିବା କଟା ହେଉଛି 200 ଟଙ୍କା ଉପରଟା ଭଲ ସାଇଜ୍ ଅଛି ଲେୟାର ନାନା ଫୁଲ ବାବା କାନ୍ତି ବାବା କାନ୍ତି ବାବା ବାବା বাবা কান্দি বাবা কান্দি বাবা দেখে দেখে নন্ডা হয়ে যাই পুরা দিও নিয়ে আউটে দিও ଏଇଟା କେତେ ପଇସା ନେଗା 5 ଟଙ୍କା ନେଗା ଗୋଟେ ନେଇଥିନି ବା ଆଉ ଗୋଟେ ନେଇଯାଉଛି ହେଲା ଏଇଟା କେଉଁଠି କାମ ହେଲା ଦେଇଦେଇଛି ଦେଖିବାକୁ କେମିତି ଲାଗୁଛି ଚାଷ ଉପରେ କରିବା ଚା ପିଇକି ଆସିବ।
ଛାଡ଼ିନି କ'ଣ ଛାଡ଼ିବା କଥା ଯେ ମୁଁ ଛାଡ଼ିନି ଆଉ ତୁମେ ଆସୁନ ହଁ ଭିତରେ ବା ନାଇଁ ଭିତରେ କରିଦେଲେ ନା ଆଉ ମାନେ ହଁ ଆସ ଟିକେ ପିଇ ଦେଇଯ ଝାଡ଼ୁ ମାରିକି ପୁରା ଏକଦମ ସଫା କରାଗଲା ମେଞ୍ଚି ଗୋଟେ ଅଳିଲା ବାହାରିଲା ତାପରେ ଷ୍ଟାର୍ଟ ହେଲା ଆଉ ଫ୍ରିଟା ଖରାପ ହେଇନି ଯାହା ଫ୍ରିଟା ଚାଲୁଛି ବାହାରୁନି।